ଅଲିଭା ସଂଗଠନ ପକ୍ଷରୁ ପଞ୍ଚାୟତ ମହିଳା ପ୍ରତିନିଧି ଓ ଗଣମାଧ୍ୟମ ପ୍ରତିନିଧିଙ୍କ ମଧ୍ୟରେ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାମନାଗୁଡ଼ା ବ୍ଲକ 12 ଗୋଟି ପଞ୍ଚାୟତର ମହିଳା ସରପଞ୍ଚ, ୱାର୍ଡ ସଭ୍ୟ, ନାଏବ ସରପଞ୍ଚ ଓ ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ରାମନାଗୁଡ଼ା ସ୍ଥିତ ଶକ୍ତି ଗ୍ରାମୀଣ ତାଲିମ କେନ୍ଦ୍ରଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଅଲିଭା ମହାସଂଘ ସଭାପତି ତଥା ଗୁଲୁମଠି ସରପଞ୍ଚ ସୁଶୀଲା ନିମାଲା ସଭାପତିତ୍ୱ କରିଥିଲେ। ଏଥିରେ ଅଲିଭା ସଂଗଠନର କୋଷାଧ୍ୟକ୍ଷ ତଥା ବୁଥିଂ ସରପଞ୍ଚ ତ୍ରିଜଟା ଗମାଙ୍ଗ, ଗୁଲୁମୁଣ୍ଡା ସରପଞ୍ଚ ନିର୍ମଳା ସବର, ଗାୟତ୍ରୀ ମାଣ୍ଡାଙ୍ଗୀ, ବରିଷ୍ଠ ସାମ୍ବାଦିକ ଦିଲୀପ କୁମାର ପଣ୍ଡା, ନବୀନ ନାୟକ ବେହେରାଙ୍କ ସହ ସମସ୍ତ ମହିଳା ପ୍ରତିନିଧି ଉପସ୍ଥିତ ଥିଲେ। ଜନପ୍ରତିନିଧିମାନେ ବିଗତ ଦିନମାନଙ୍କରେ ହୋଇଥିବା ଉନ୍ନୟନମୂଳକ କାର୍ଯ୍ୟର ସବୁ ଗଣମାଧ୍ୟମ ପ୍ରତିନିଧିଙ୍କ ସମ୍ମୁଖରେ ଉପସ୍ଥାପନା କରିଥିଲେ। ଆଗାମୀ ଦିନରେ ଗ୍ରାମାଞ୍ଚଳରେ ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା ତଥା ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମମାନ ସରଳୀକରଣ ହୋଇ ସାଧାରଣ ଲୋକଙ୍କ ପାଖରେ କିପରି ପହଞ୍ଚିପାରିବ ସେ ନେଇ ପର୍ଯ୍ୟାଲୋଚନା ହୋଇଥିଲା। ବିଶେଷ କରି ଗୁଲୁମୁଣ୍ଡା ପଞ୍ଚାୟତର ବାରମ୍ବାର ପଞ୍ଚାୟତ ନିର୍ବାହୀ ଅଧିକାରୀ, କନିଷ୍ଠ ଯନ୍ତ୍ରୀ ବଦଳୁଥିବାରୁ ଉନ୍ନୟନମୂଳକ କାର୍ଯ୍ୟରେ ବାଧା ସୃଷ୍ଟି ହେବା ସହ ବିଲ୍ ପୈଠ କରିବାରେ ସମସ୍ୟା ହେଉଥିବା ଗୁଲୁମୁଣ୍ଡା ସରପଞ୍ଚ ନିର୍ମଳା ସବର କହିଛନ୍ତି। ଉକ୍ତ ସମସ୍ୟା ଦୂର କରିବା ପାଇଁ ସେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଦ ହଙ୍ଗର ପ୍ରୋଜେକ୍ଟର ସଂଯୋଜକ ମନୋଜ ଷଡ଼ଙ୍ଗୀ ପରିଚାଳନା କରିଥିଲେ। ଗୁଣପୁର ଉପଖଣ୍ଡ ପ୍ରତିନିଧି ଦିଲୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ବାର୍ତ୍ତା .in।